ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଗଡ଼ରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ବିଜେପିକୁ ଚ୍ୟାଲେଞ୍ଜ କରି ନିଜ ସଂଗଠନର ଦବଦବା ଦେଖାଇଲେ। ମନ୍ତ୍ରୀଙ୍କ ଅକଲ ଗୁଡୁମ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ସୁକିନ୍ଦା ବ୍ଲକ କାଳିଆପାଣି ଖଣି ଅଞ୍ଚଳରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏଥିରେ ହଜାର ହଜାର ସମର୍ଥକ ସହ ପୂର୍ବତନ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଡବଲ ଇଞ୍ଜିନ୍ ସରକାରଙ୍କ କୁଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ବିଜୁ ଜନତା ଦଳର ହଜାର ହଜାର ସମର୍ଥକ ସହ କାଳିଆପାଣି ଦୁର୍ଗା ପଡ଼ାଇଠାରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ହୋଇ କେଟିଏଲ୍ ଛକ ନିକଟରେ ସମାପନ ହୋଇଥିଲା। ଏହି ପଦଯାତ୍ରାରେ ମୁଖ୍ୟତଃ ଘରକୁ ଘର ପହଞ୍ଚିବା, ସମ୍ପର୍କ ମଜବୁତ କରିବାକୁ ନେଇ ଅଭିଭାଷଣ ରଖିଥିଲେ ପ୍ରୀତିରଞ୍ଜନ ଘଡ଼ାଇ। ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହିତ ପୂର୍ବତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବ୍ଲକ ସଭାପତିଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ଖଣି ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡି କର୍ମୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦାରେ ମନ୍ତ୍ରୀଙ୍କ ସମର୍ଥକମାନେ ଗୁଣ୍ଡାରାଜକୁ ବିରୋଧ କରାଯାଇଥିଲା। ବିଜେଡି ସରକାର ସମୟରେ ଯାହା ବିକାଶ ହୋଇଥିଲା, ଏବେ ସୁକିନ୍ଦାରେ ବିକାଶ ବଦଳରେ ବିନାଶ ହେଉଛି। ପିସି ନଦେଲେ କାର୍ଯ୍ୟ ହେଉନାହିଁ। ଆଗାମୀ ଦିନରେ ସୁକିନ୍ଦାବାସୀ ବିଜେପିକୁ ଠିକଣା ଜବାବ ଦେବ ବୋଲି ବକ୍ତାମାନେ କହିଥିଲେ। ଖଣି ଅଞ୍ଚଳର ଆଜି ଜନସମ୍ପର୍କ ପଦଯାତ୍ରା, ବିଜୁ ଜନତା ଦଳ ତରଫରୁ ଆଜି ସମ୍ପର୍କ ଗଢ଼ି ତୋଳିବା ଏବଂ ଲୋକମାନଙ୍କର ସମସ୍ୟା ସାଙ୍ଗରେ କିଭଳି ଭାବରେ ତାଙ୍କର ସମସ୍ୟା ବୁଝି ତାର ସମାଧାନ କରିବା ଏବଂ ସରକାରଙ୍କର ଯେଉଁ ଅନ୍ୟାୟ, ଅନୀତି ଚାଲିଛି, ଅବିଚାର ଚାଲିଛି, ତା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବା ଏବଂ ବିଜୁ ଜନତା ଦଳକୁ ସଂଗଠିତ କରି ଆଗାମୀ ଦିନ ପାଇଁ ପ୍ରସ୍ତୁତ କରିବା, ଏହାର ମୂଳ ଲକ୍ଷ୍ୟ ସବୁ ରହିଛି। ଆଜି ଜନସମ୍ପର୍କ ପଦଯାତ୍ରା ଆଜି ଖଣି ଅଞ୍ଚଳରେ ଆଜି ସଫଳ ହେଇଛି। ଧନ୍ୟବାଦ ସେଥିପାଇଁ ଜଣାଉଛି ସମସ୍ତ ମୋର ମାଆମାନଙ୍କୁ, ଭଉଣୀମାନଙ୍କୁ, ଯୁବକ ସାଥୀମାନଙ୍କୁ, ଗୁରୁଜନ ମଣ୍ଡଳୀକୁ, ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି। ବହୁ ସଂଖ୍ୟାରେ ଆଜି, ହଜାର ହଜାର ସଂଖ୍ୟାରେ ଆଜି ଜନସମୁଦ୍ର ଆଜି ଦେଖିଲି। ଆଜି ସମସ୍ତଙ୍କର ସମର୍ଥନ ଆଜି ରହିଛି ଏବଂ ସରକାରଙ୍କର ବିରୋଧରେ ଆଜି ଯେଭଳି ଭାବରେ ଆଜି ଜନଜାଗରଣ ବର୍ତ୍ତମାନ ହେଲାଣି କି ଆଗାମୀ ଦିନରେ ଇଏ ସରକାର ଯଦି ତାର କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ ଲୋକମାନଙ୍କ ସୁରକ୍ଷା ଦେବାରେ, ଏ ଅଞ୍ଚଳକୁ ସମ୍ମାନ ଦେବାରେ ଯଦି ନ କିଛି ପଦକ୍ଷେପ ନ ନିଏ, ତେଣୁକରି ଆଗାମୀ ଦିନରେ ଏ ଅଞ୍ଚଳରେ ଆହୁରି ଭୟାବହ ଆନ୍ଦୋଳନ ସରକାର ବିରୁଦ୍ଧରେ ମୁଣ୍ଡ ଟେକିବ। ଡିଏମ୍ଏଫ୍ କଥା କହୁଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ। ଆକୁ ଆର ଲକ୍ଷ୍ୟ, ଏ ଡିଏମ୍ଏଫ୍ ଫଣ୍ଡର ରହିଛି ଖଣି ପ୍ରଭାବିତ ଅଞ୍ଚଳ ଉନ୍ନତି କରିବ ଏବଂ ସୁରକ୍ଷିତ ରହିବ, ଏହାର ଲକ୍ଷ୍ୟ ରହିଛି। ଖଣିରୁ ଆଦାୟ ହେଉଥିବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କିଭଳି ଭାବରେ ଜନସାଧାରଣଙ୍କର ଉପକାର ଲାଗିବ, ତାର ଲକ୍ଷ୍ୟ ରହିଛି ଡିଏମ୍ଏଫ୍। କିନ୍ତୁ ଏଠି ପ୍ରଥମତଃ ସରକାର ଅନ୍ୟାୟ କରିଛନ୍ତି। ଆଜି ଖଣି ପ୍ରଭାବିତ ଅଞ୍ଚଳର ଲୋକପ୍ରତିନିଧିକୁ ସ୍ଥାନ ଦେଇନାହାନ୍ତି ଡିଏମ୍ଏଫ୍ କମିଟିରେ। ଇଏ ପ୍ରଥମ ତ୍ରୁଟି ଦେଖାଦେଇଛି, ଯାହାକି ଏ ମାଟି ପ୍ରତି ଅନ୍ୟାୟ ହେଇଛି, ଅପମାନ ହେଇଛି। କାହିଁକିନା ଯଦି ଜଣେ ଲୋକପ୍ରତିନିଧି ସ୍ଥାନ ପାଇବେନି ଡିଏମ୍ଏଫ୍ କମିଟିରେ, କିଏ ଉପସ୍ଥାପନ କରିବ ଏ ଅଞ୍ଚଳର ଆବଶ୍ୟକତା, ଏ ଅଞ୍ଚଳର ସମସ୍ୟାକୁ କିଏ ଉପସ୍ଥାପନ କରିବ? ତେଣୁକରି ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ସୁକିନ୍ଦା କନଷ୍ଟିଟ୍ୟୁଏନ୍ସିରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ମଧ୍ୟ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଆପଣମାନେ ନିଜେ ଦେଖିବେ, ହଜାର ହଜାର ସଂଖ୍ୟାରେ ମାଆମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ଯୋଗ ଦେଇଛନ୍ତି। ଜନସମ୍ପର୍କ ପଦଯାତ୍ରାର ମେନ୍ ମୋଟୋ ହେଉଛି ଲୋକମାନଙ୍କ ସହିତ ଜଡ଼ିତ ହେବା, ଲୋକମାନଙ୍କ ପାଖରେ ଗୋଟେ ସନ୍ଦେଶ ପହଞ୍ଚାଇବା, ଗୋଟେ ମେସେଜ ପହଞ୍ଚାଇବା ଯେ ବିକାଶ ବନାମ ବିନାଶ। 24 ବର୍ଷର ଶାସନରେ, ବିଜେଡ଼ିର ଶାସନରେ ଯେଉଁ ବିକାଶ ହେଇଛି, ଆଜି 15 ମାସ, 18 ମାସର ଶାସନରେ ବିଜେପି ସରକାର ଟୋଟାଲ ଓଡ଼ିଶାର ଏବଂ ସ୍ପେସିଫିକାଲି ସୁକିନ୍ଦାର କ'ଣ ବିନାଶ କରୁଛି, ଲୋକମାନେ ଜାଣିଛନ୍ତି। ସେ ଭୋଟ ଚୋରି ହଉ ଅବା ଚାକିରି ଚୋରି ଅବା ଆପଣ ନୋଟ୍ ଚୋରି ହଉ ବା ମାଆମାନଙ୍କ ସମ୍ମାନ, ସ୍ୱାଭିମାନ ଚୋରି। ଏବେ ସୁକିନ୍ଦାରେ ଆପଣମାନେ ଦେଖିବେ ଯେ ଡିଏମ୍ଏଫ୍ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 70 ଭାଗ ଡିଏମ୍ଏଫ୍ର ଫଣ୍ଡ ପଳାଉଛି ଅନ୍ୟ ଜିଲ୍ଲାକୁ। ହ୍ୱେରାଜ୍ ଯେଉଁଟା ଆମ ସୁକିନ୍ଦା ପାଇଁ ଗଚ୍ଛିତ ରହିବା ଦରକାର, ଖଣି ପାଇଁ ବିକାଶ ପାଇଁ, ଅଞ୍ଚଳ ପାଇଁ ବିକାଶ ସହିତ ବିକାଶ କରିବା ପାଇଁ ଯେଉଁ ଡିଏମ୍ଏଫ୍ ଫଣ୍ଡ ଅଛି, ତାହା ଆମ ସୁକିନ୍ଦାବାସୀ 30% ରଖାଯାଇଛି ବୋଲି ଆମେ ଜାଣିଲୁ। ପୁଣି 48ଟି ପଞ୍ଚାୟତରୁ ପାଞ୍ଚଟି ପଞ୍ଚାୟତକୁ ବାଦ ଦିଆଯାଇଛି। ଏଇଟାର କାରଣ କ'ଣ? ସୁକିନ୍ଦାବାସୀଙ୍କ ପ୍ରତି ଅନ୍ୟାୟ କ'ଣ ପାଇଁ? କ'ଣ ପାଇଁ ସୁକିନ୍ଦାର, ଆମ ଯାଜପୁରର ଯେଉଁ ଆମ ଫଣ୍ଡ ତାହା ଅନ୍ୟ ରାଜ୍ୟକୁ ଯାଉଛି। ଏଇଟା ଲୋକମାନେ ତାହା ଆଜି ବୁଝି ସାରିଲେଣି। ଆପଣମାନେ ସେଥିପାଇଁ ଦେଖିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଜଡ଼ିତ ଅଛନ୍ତି। ଲୋକମାନେ ଏଇ କ୍ୱେଶ୍ଚନ୍ ସରକାରକୁ କରୁଛନ୍ତି। ସରକାର ନିଶ୍ଚୟ ଏଥିପାଇଁ ଉତ୍ତରଦାୟୀ ରହିବେ ଏବଂ ଯଦି ଏଇ ଅନ୍ୟାୟ, ଏଇ ଅନୀତି, ଏଇ ଦମନ ଲୀଳା ଶୀଘ୍ର ବନ୍ଦ ନ ହୁଏ, ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ଏବଂ ଠିକ୍ ଠିକ୍ ସମୟରେ ଠିକଣା ଜବାବ ବିଜେପି ସରକାରକୁ ଦେବେ। ଜନସଭା ପଦଯାତ୍ରା କେତେ ଦୂର ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି? ଆଜ୍ଞା, ସଫଳ ହେବ ନୁହେଁ, ସଫଳ ହେଇଛି। ଆପଣମାନେ ଦେଖୁଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ଆପଣମାନେ ଦେଖିବେ, ଯେଉଁ ସଭାସ୍ଥଳରେ ହେଇଥିଲା, ଆପଣ ସଭାସ୍ଥଳରେ ଦେଖିବେ ଲୋକ କେମିତି ବ୍ୟକ୍ତ କରୁଥିଲେ, ବିଜେପି ଶାସନର ଏଗେନଷ୍ଟରେ କେମିତି ନିଜ କଥା କହୁଥିଲେ ଏବଂ ତାହା ସଫଳ ସଫଳ ହେଇଛି। ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କର ନେତୃତ୍ୱରେ ଏ ଜନଜାଗରଣ ସମ୍ଭବ ହେଇଛି ଆମ। ତେଣୁ ମୋର ଆଶା, ଏଇ ଜନଜାଗରଣ ଯେଉଁ ହେଉଛି ଆମର ପଦଯାତ୍ରା ମାଧ୍ୟମରେ, ଆମେ ଜନତାଙ୍କ ସହିତ ଆମ ଜନପ୍ରତିନିଧିମାନେ ଯୋଡ଼ି ହେଇକି ଯାଉଛୁ, ନିଶ୍ଚୟ ତାହା ଭବିଷ୍ୟତରେ ଓଡ଼ିଶାର ବିକାଶରେ ସହାୟକ ହେବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।